ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏବେ ମାତ୍ର 141 ଟଙ୍କାରେ ଘରକୁ ଆଣନ୍ତୁ ଜିଓ ଫୋନ୍ 2 ଏବଂ ପାଆନ୍ତୁ ଅନଲିମିଟେଡ୍ ଡାଟା। ତେବେ ଜବରଦସ୍ତ ଅଫର୍ର ଫାଇଦା କିପରି ଭାବରେ ଆପଣ ଉଠାଇବେ ତାହା ଭିଡ଼ିଓରେ ଆଜି ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ରିଲାଏନ୍ସ ଜିଓ ଫୋନ୍ କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ବହୁତ ଶସ୍ତାରେ ଉପଲବ୍ଧ ହେଉଛି ସ୍ମାର୍ଟଫୋନ୍ ଫିଚର୍ ଥିବା ଏହି ଫୋନ୍। ନୂଆବର୍ଷ ଉପଲକ୍ଷେ ରିଲାଏନ୍ସ ଜିଓ ଫୋନ୍ 2 କୁ ଶସ୍ତା କରିଛି। ଅଫିସିଆଲ ୱେବସାଇଟ୍ jio.com ଦିଆଯାଇଥିବା ସୂଚନା ମୁତାବକ ଜିଓ ଫୋନ୍ 2 କିଣିବା ଉପରେ ଇଏମ୍ଆଇର ଅଫର୍ ଦିଆଯାଇଛି। ଜିଓ ଫୋନ୍ 2 ର ପ୍ରକୃତ ଦାମ 2,999 ଥିଲାବେଳେ ଇଏମ୍ଆଇରେ 141 ଟଙ୍କାରେ କିଣିପାରିବେ। ଡୁଆଲ ସିମ୍ ଯୁକ୍ତ ଏହି ଫୋନ୍ ଜିଓ ଫୋନ୍ର ସକ୍ସେସ୍ ଭର୍ସନ୍। ସୂଚନାଯୋଗ୍ୟ ଯେ 2017 ଜିଓ ଫୋନ୍ ଲଞ୍ଚ ହୋଇଥିଲା। ଏହି ନୂଆ ଫୋନ୍କୁ କମ୍ପାନୀ ଜିଓ ଫୋନ୍ ଲାଇଟ୍ ନାମରେ ଲଞ୍ଚ କରିବାକୁ ଯାଉଛି। ନୂଆ ଜିଓ ଫୋନ୍ 400 ଟଙ୍କାରୁ ବି କମ୍ ମୂଲ୍ୟରେ ଉପଲବ୍ଧ ହେବ। ରିପୋର୍ଟ ମୁତାବକ ଏହାର ଦାମ 399 ଟଙ୍କା ହେବ ଏବଂ ଫୋନ୍ ସହ କମ୍ପାନୀ 50 ଟଙ୍କିଆ ଏକ ରିଚାର୍ଜ ପ୍ୟାକ୍ ମଧ୍ୟ ଲଞ୍ଚ କରିବ। ଜିଓ ଫୋନ୍ 2ରେ କ୍ୱିକ୍ କିପ୍ୟାଡ୍ ସହ 2.4 ଇଞ୍ଚର ସ୍କ୍ରିନ୍ ରହିଛି। ଏଥିରେ 512 MB ରାମ୍ ଦିଆଯାଇଛି। ଫୋନ୍ରେ 4 GB ଇଣ୍ଟରନାଲ୍ ଷ୍ଟୋରେଜ୍ ମିଳିବ। ମାଇକ୍ରୋ ଏସ୍ଡି କାର୍ଡ ମାଧ୍ୟମରେ ଏହାକୁ 128 GB ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ଫୋନ୍ରେ 2 MP ବ୍ୟାକ୍ କ୍ୟାମେରା ଓ VGA ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ଜିଓ ଫୋନ୍ 2ରେ 4G ନେଟୱାର୍କ, ୱାଇଫାଇ, GPS, ବ୍ଲୁଟୁଥ୍, FM, HD ଭଏସ୍, ଫ୍ରି ଭଏସ୍ କଲ୍, ଅନଲିମିଟେଡ୍ ଡାଟା, ହ୍ୱାଟ୍ସଆପ୍, ଫେସବୁକ୍, ଅନଲିମିଟେଡ୍ ଫିଲ୍ମ ଆଦିର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ଏହି ଅଫର୍କୁ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ ଏବଂ 141 ଟଙ୍କାରେ ଇଏମ୍ଆଇ ଜରିଆରେ ଆପଣ ଏହି ଫୋନ୍କୁ ଘରକୁ ନେଇ ଆସନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଶେୟାର କରିବା ପାଇଁ ଭୁଲନ୍ତୁ ନାହିଁ।